ଡକ୍ଟର ଆସିଲେ ନାଳରେ ପାଣି ହେଇଥିବ ଏକରେ ଡକ୍ଟର ଥିବେ ଛୁଆ ପେସେଣ୍ଟ ଛୁଆକୁ କାଖେଇକି ମା ସେକରେ କାନ୍ଦୁଥିବ ସିଏ ତାର ଜୀବନ ଦେବା ପାଇଁ ସେ ଆସିବ କି ନାଳରେ ସିଏ ଦେଖିକିନା କହିଦବ ଯେ ମା ମୁଁ ଯାଇପାରିବି ନାହିଁ ତମେ ତମ ଛୁଆକୁ ନେଇକି ଘରକୁ ଫେରିଯା ଖେଲପାଇଖେଲ ଯିଏ ଯାତାୟତ କରୁଛନ୍ତି ଏଇଠୁ କାନ୍ଧେଇକି ଆମେ ଯାଉଛୁ ରୋଗୀ ଫୋଗୀ ଯାହା ଯଦି ଯିଏ ମଲା ତ ମଲା ନହେଲେ ତାକୁ ଟେକିକି ନେବା ଆଣିବା ସେଇ କାମ ହେଉଛି ଆଉ କ'ଣ ନାଳ ଯାଇଥିଲେ ପୋଡ଼ି ହେଲେ ନାଳରେ ଏ ହାତ ନାହିଁ ଗୁଡ଼ ଏ ଗୁଡ଼ଟା ନାହିଁ ହାତଟା ନାହିଁ ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମରୁଆବିଲ୍ ପଞ୍ଚାୟତର ବାଦ ବେରଣା ଗାଁରେ ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।